ନମସ୍କାର, ଖାନେ ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏହି ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ଟେଷ୍ଟି ପନିର ଚିଲି, ଯାହାକୁ ଆପଣମାନେ ଷ୍ଟାର୍ଟର କିମ୍ବା ଭାତ ସହିତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ୟା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ତ ପନିର ଚିଲି ପାଇଁ ପ୍ରଥମେ ମୁଁ ଏଠାରେ 500 ଗ୍ରାମ ହାଫ୍ କେଜିର ପନିର ନେଇଛି, ଯାହାକୁ ଏହିପରି ଭାବରେ ସ୍କୋୟାର ଭାବରେ କାଟି ନେଇଛି। ୟା ପରେ ନେଇଯାଇଛି green chilli sauce, black soya sauce, tomato ketchup, 4ରୁ 5ଟି ବଡ଼ ସାଇଜ୍ର ପିଆଜକୁ ମଝିରୁ ଫାଳ କରି ସବୁଗୁଡ଼ାକ ପାଖୁଡ଼ାକୁ ଅଲଗା ଅଲଗା କରି ନେଇଯାଇଛି। ତାପରେ ନେଇଛି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ରେ କାଟି ନେଇଛି, କିଛି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜର ନାଡ଼ ଏବଂ ଗୋଟେ ବଡ଼ ଚାମଚ ରାଶି, ସ୍ୱାଦ ଅନୁସାରେ ଲୁଣ, 4ରୁ 5ଟା ଶୁଖିଲା ଲଙ୍କାକୁ ମଝିରୁ ଫାଳ କରି ତା'ର ସବୁଗୁଡ଼ାକ ମଞ୍ଜିକୁ କାଢ଼ି ନେଇଛି। 4 ବଡ଼ ବଡ଼ ଚାମଚ କରି ନେଇଯାଇଛି କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, ଅଦା ରସୁଣର ଛେଚା ଏବଂ 6ରୁ 7ଟି କଞ୍ଚା ଲଙ୍କା। ପ୍ରଥମେ ଗୋଟିଏ ବାଉଲରେ 2 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ନେଇ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ଅଳ୍ପ ପାଣି ପକାଇ ଗୋଟିଏ ପେଷ୍ଟ ରେଡ଼ି କରିବା, ଯେମିତିକି ସବୁଗୁଡ଼ାକ ପନିର ସେଥିରେ ଭଲ ଭାବରେ କୋଟ୍ ହୋଇ ରହିଯିବ। ଏବେ ଏହି ପେଷ୍ଟରେ ରଖିଥିବା ପନିରକୁ ପକାଇ ନେବା। ପନିର ପକାଇବା ପୂର୍ବରୁ ପନିର ଉପରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବରେ ମିଶାଇ ନେବା, ଯାହାଫଳରେ କି ପନିର ଚିଲିଟି ଆମର ବହୁତ କ୍ରିସ୍ପି ରହିବ। କର୍ଣ୍ଣଫ୍ଲୋର୍ରେ କୋଟ୍ ହୋଇଥିବା ପନିର ଗୁଡ଼ାକୁ ଏବେ ସେଇ ପେଷ୍ଟରେ ପକାଇ ଭଲ ଭାବରେ ହାତରେ ମିଶାଇ ନେବା, ଯେମିତିକି ସବୁଗୁଡ଼ାକ ପେଷ୍ଟ ଏଥିରେ ଲାଗି ରହିବ। ତାପରେ ମୁଁ ଗୋଟେ କରେଇରେ ତେଲକୁ ଗରମ କରି ରଖିଛି। ତେଲ ଯେତେବେଳେ ଗରମ ହୋଇଯିବ, ରଖିଥିବା ପନିର ଗୁଡ଼ିକୁ ସେଥିରେ ଡିପ୍ ଫ୍ରାଏ କରିବା। ଯେତେବେଳେ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ, ସେତେବେଳେ ଏହାକୁ କାଢ଼ି ନେବା। ଏପରି ଭାବରେ ସବୁଗୁଡ଼ାକ ପନିରକୁ ଛାଣି ନେବା। ଏବେ ଆମ ପନିର ଚିଲିର ପାଖାପାଖି 60% ପାର୍ଟ କମ୍ପ୍ଲିଟ୍ ହୋଇସାରିଛି। ଏବେ ସେହି କରେଇରେ ନେଇଯାଉଛି 2 ବଡ଼ ଚାମଚ ତେଲ ଏବଂ ତେଲ ଗରମ ହୋଇସାରିବା ପରେ ସେଥିରେ ପକାଇ ନେବା ଶୁଖିଲା ଲଙ୍କା ଏବଂ ଛେଚି କରି ରଖିଥିବା ଅଦା ଏବଂ ରସୁଣର ପେଷ୍ଟକୁ। ୟା ପରେ ଏକା ସାଙ୍ଗରେ ପକାଇ ନେବା ପିଆଜ, କ୍ୟାପ୍ସିକମ୍ ଏବଂ କଞ୍ଚା ଲଙ୍କାକୁ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ ରହିଥିବ ଏବଂ ହାତ ମଧ୍ୟ ବହୁତ ସ୍ପିଡ଼ରେ ଚାଲୁଥିବ। ତାପରେ ଏଥିରେ ପକାଇ ନେବା ଗୋଟିଏ ବଡ଼ ଚାମଚ ସୋୟା ସସ୍ ଏବଂ ସୋୟା ସସ୍ ପକାଇ ସାରିବା ପରେ ଏହାକୁ ଭଲ ଭାବରେ କୋଟ୍ କରିନେବା। ତାପରେ ଏଥିରେ ମୁଁ ପକାଉଛି ଗ୍ରୀନ୍ ଚିଲି ସସ୍ ଏବଂ ଗୋଟିଏ ବଡ଼ ଚାମଚ ଟମାଟୋର କେଚଅପ୍ ଆଉ ଅଳ୍ପ ଟିକେ ପାଣି ଏବଂ ଲୁଣ ପକାଇ ଗୋଟିଏ ସସ୍ ରେଡ଼ି କରିବା। ପାଣି ପକାଇ ବେଶୀ ସମୟ ରଖିବା ନାହିଁ, କାହିଁକି ନା ଏହି ପରିବା ଗୁଡ଼ିକର କ୍ରଞ୍ଚନେସ୍ ଚାଲିଯିବ। ୟା ପରେ ଗୋଟିଏ ବାଉଲରେ ମୁଁ ନେଇଯାଉଛି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଏବଂ ସେଥିରେ ପକାଇ ନେଉଛି ଅଳ୍ପ ପାଣି ଏବଂ ପାଣି ପକାଇ ଗୋଟିଏ ପେଷ୍ଟ ରେଡ଼ି କରିବା। ତାପରେ ସେଥିରେ ପକାଇ ନେଉଛି 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଏହି ମିକ୍ସଚରକୁ ଏଥିରେ ପକାଇ ଭଲ ଭାବରେ କଷି ନେବା। ଯେହେତୁ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇଛେ, ଆମର ସସ୍ଟି ଥିକ୍ ହୋଇଯିବ। ଏବେ ଏହି ସମୟରେ ଛାଣି ରଖିଥିବା ପନିରର ପିସ୍ ଗୁଡ଼ାକୁ ଏଥିରେ ପକାଇ ଭଲ ଭାବରେ କୋଟ୍ କରିନେବା ଏବଂ ଫଟାଫଟ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଏହାକୁ ଗାର୍ନିଶ୍ କରିବା ସ୍ପ୍ରିଙ୍ଗ ଅନିଅନ୍ ସହ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଘରେ ଏହି ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।